ଚାରିଆଡ଼େ ଦୁର୍ଗନ୍ଧ ଓ କୁଡ଼କୁଡ଼ ଅଳିଆ। ଦୁର୍ଗନ୍ଧରେ ଫାଟି ପଡ଼ୁଛି ପୁରା ସହର। ତୁଟୁନି ବିବାଦ କି ଉଠୁନି ଅଳିଆ। ଅଳିଆ ଆବର୍ଜନା ତଳେ ଅଣନିଶ୍ୱାସୀ ହୋଇପଡ଼ିଛନ୍ତି ଉଦଳାବାସୀ। ଏହା ହେଉଛି ଉଦଳା ଏନ୍ଏସ୍ର ଦୃଶ୍ୟ। ଯୁଆଡ଼େ ଦେଖିବ କୁଡ଼କୁଡ଼ ଅଳିଆ, କେଉଁଠି କାଠିକୁଟା ଜରି ପଲିଥିନ୍, ତ ପୁଣି କେଉଁଠି ବ୍ୟବହୃତ ସୋଲର ଖଲିଦାନା। ଅଳିଆର ପାହାଡ଼ ତିଆରି ହୋଇଥିବା ଏହି ଜାଗାକୁ ଦେଖିଲେ ଆପଣ ବି ଟିକେ ଭ୍ରମରେ ପଡ଼ିପାରନ୍ତି ଯେ ଏହା ଡମ୍ପିଂ ୟାର୍ଡ଼ ବୋଲି। କିନ୍ତୁ ଏହା କୌଣସି ଡମ୍ପିଂ ୟାର୍ଡ଼ ନୁହେଁ, ଏହା ଉଦଳା ଏନ୍ଏସ୍ର ଦୃଶ୍ୟ। ବାର ଗୋଟି ୱାର୍ଡ଼କୁ ନେଇ ଗଠିତ ଉଦଳା ଏନ୍ଏସ୍ରେ ଗତ ଏକ ସପ୍ତାହ ହେବ ଅଳିଆ ଆବର୍ଜନା ଉଠିପାରୁନାହିଁ ବା ସଫେଇ ବି ହୋଇପାରୁନାହିଁ। ଏନ୍ଏସ୍ସିର 12 ନମ୍ବର ୱାର୍ଡ଼ରେ ଅଳିଆ ପଡ଼ୁଥିବା ବେଳେ ସେଠାରେ ବିବାଦ ଦେଖାଦେବାରୁ ଆଉ ଅଳିଆ ଉଠୁନାହିଁ। 4-5 ଦିନ ହୋଇଗଲାଣି ଅଳିଆ ଉଠୁନି, ଅପରିଚିତର ପରିସ୍ଥିତି ସୃଷ୍ଟି ହେଉଛି। ପବନ ଦେଲାବେଳକୁ ଦୋକାନ ଆଡ଼େ ଆସୁଛି ଧୂଳି ଅଳିଆ ସବୁ, ଆଉ ଆମେ ଅନୁରୋଧ କରୁଛୁ ଯେ ଯଥାଶୀଘ୍ର ଏହାର ସମାଧାନ କରିକି ଏଗୁଡ଼ା ଉଠେଇ ନେଲେ ପରିସ୍ଥିତି ସୁଧୁରିବ ବୋଲି ଭାବୁଛେ ବହୁତ ଅଳ୍ପ ଦିନ ଭିତରେ। ଅଳିଆ ପାଇଁ ବହୁତ ଟେନସନ୍, ବର୍ତ୍ତମାନ ମାର୍କେଟରେ ଯେତିକି ସବୁ ଅଳିଆ ଚାରିଆଡ଼େ ପଡ଼ୁଛି, ପବନ ଫବନ ଦେଉଛୁ, ଚାରିଆଡ଼େ ଉଡ଼ୁଛି ଇଆଡ଼େ ସିଆଡ଼େ, ଲୋକମାନେ ଅଶାନ୍ତି ପରିବେଶ ସୃଷ୍ଟି ହେଇଛି। ବର୍ତ୍ତମାନ ଲୋକମାନେ କହୁଛନ୍ତି ଯେ ଅଳିଆ କ'ଣ ପାଇଁ ଉଠାଉନି, ତ ଏନ୍ଏସ୍ସି ଚେୟାରମ୍ୟାନ୍ କହୁଛନ୍ତି ସମାଧାନ କିଛି ନହେଲେ ଅଳିଆ ଉଠା ହୋଇପାରିବନି। ସଫା କର୍ମଚାରୀ ଆସୁନାହାନ୍ତି, ସଫା କର୍ମୀକୁ ଯେଉଁଠି ନେଇ ପକାଉଛନ୍ତି ସେଠି ଗାଁ ଲୋକ ପିଟାପିଟି କରୁଛନ୍ତି, ସେମାନେ ଆସିକି ଟେନସନ୍ ରହୁଛନ୍ତି, ଏଇଭଳିଆ ଚାଲିଛି ଆଉ। ଦୁର୍ଗନ୍ଧରେ ଫାଟି ପଡ଼ୁଛି ପୁରା ପରିବେଶ। ଅଳିଆ ଆବର୍ଜନା ଜମା ହେଉଥିବା ସ୍ଥାନରେ ବୁଲା ଗାଈଗୋରୁ ଓ କୁକୁର ପଶି ଆବର୍ଜନା ଏଣେ ତେଣେ ପକାଉଛନ୍ତି, ଫଳରେ ଆଖପାଖ ପରିବେଶ ମଧ୍ୟ ଦୂଷିତ ହେଉଛି। କପ୍ତିବଦା ଉପଖଣ୍ଡର ହେଡ଼କ୍ୱାର୍ଟର ଉଦଳା ହୋଇଥିବା ବେଳେ ସ୍ଥାନୀୟ କଚେରୀ ପରିସରକୁ ଦେଖିଲେ ଆପଣ ବି ଅଳିଆକୁ ନେଇ ସ୍ଥିତି କେତେ ସାଂଘାତିକ ସ୍ପଷ୍ଟ ଭାବେ ଜାଣିପାରିବେ। କଚେରୀ ଭିତରେ ଉଦଳା ତହସିଲ କାର୍ଯ୍ୟାଳୟ ପାଚେରୀ ପାଖରେ ଅଳିଆର ପାହାଡ଼ ତିଆରି ହୋଇଛି। ସେଇଠାରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, କଚେରୀ, ତହସିଲ, ସବ୍ରେଜିଷ୍ଟର ଅଫିସ୍ ରହିଥିଲେ ସୁଦ୍ଧା ସେଇଠାରେ ରୁଣ୍ଡ ହୋଇଛି ଅଳିଆ, ଯାହାକୁ ନେଇ ଲୋକେ ଅତିଷ୍ଠ ହୋଇ ପଡ଼ିଲେଣି। ଏନ୍ଏସ୍ରେ ଅଳିଆ ସଫା ହେଉନି, ଚାରିଆଡ଼େ କୁଢ଼ କୁଢ଼ ଅଳିଆ ପଡ଼ୁଛି, ଯାହାଫଳରେ କି ବାୟୁ ପ୍ରଦୂଷଣ ହେଉଛି, ଚାରିଆଡ଼େ ଅପରିଷ୍କାର ଫଳରେ ବିଭିନ୍ନ ରୋଗ ମଧ୍ୟ ହେଉଛି ଲୋକମାନଙ୍କୁ। ତେଣୁକରି ଏଗୁଡ଼ାକୁ ଉଠିଗଲା ମାନେ ଆମେ ବହୁତ ଉପକୃତ ହୁଅନ୍ତେ। ଆମେ ଚାହୁଁଛେ ଯେ ମାନେ ବହୁତ ଜଲ୍ଦି ଅଳିଆ ଉଠିକି ଏଠୁ ସଫା ହୋଇଯାଉ। ଆମେ ଯେଉଁ ଜାଗାଟି ଡମ୍ପିଂ ୟାର୍ଡ଼ କରିବା ପାଇଁ ହେଇଛି ଏବଂ 3 ମାସ ଧରିକି ଆମେ ପକାଇଛୁ, ତାକୁ ବି ମଧ୍ୟ ଆମେ କାଲି ତାଙ୍କର ସେ 11-12 ନମ୍ବର ବୈଠକ ଗାଁ ଲୋକ ବସୁଛନ୍ତି। କିଛି ଲୋକ କହୁଛନ୍ତି ଆମର ନିଜସ୍ୱ ଟିକଟ ଜମି ଅଛି, ଆଉ କିଛି କହୁଛନ୍ତି ପରିବେଶ ନଷ୍ଟ ହେଉଛି, ସେଥିପାଇଁ ଆମ ଏନ୍ଏସ୍ସି ତରଫରୁ ନିଷ୍ପତ୍ତି ହୋଇଛି ବାଉଣ୍ଡରୀ ୱାଲ୍ ଠୁ ଆରମ୍ଭ କରି ପରିବେଶ ନଷ୍ଟ ଯେମିତି ନ ହେବ, ଏବଂ ଯାହାର ଟିକଟ ଲେଣ୍ଡ ଥିବ ତାକୁ ବି ମଧ୍ୟ ଆମେ ନେଗୋସିଏଟ୍ କରେଇକି ତାଙ୍କର ପ୍ରାପ୍ୟ ଦିଆଯିବ, ଏବଂ ତା'ର ଅଲ୍ଟରନେଟିଭ୍ ବି ମଧ୍ୟ ଆମେ ଚିନ୍ତା କରୁଛୁ, ବ୍ୟବସ୍ଥା କରୁଛୁ କେମିତି ପକାଯିବ। କେବେ ସଫେଇ ହେବ ଅଳିଆ ପାହାଡ଼? ଉଦଳା ଏନ୍ଏସ୍ର ଦୁରାବସ୍ଥା ଦେଖିଲେ ଲୋକେ ଏଠାକୁ ଆସିବାକୁ ନାକ ଟେକୁଛନ୍ତି। ଅନ୍ୟପଟେ ସହର ଭିତରେ ଅଳିଆ ଆବର୍ଜନା ଗଦା ହୋଇ ପଡ଼ି ରହିବା କାରଣରୁ ରୋଗକୁ ଆମନ୍ତ୍ରଣ କରାଯାଉଛି। ତେବେ କେବେ ଉଠିବ ଅଳିଆ ତାହା ଏବେ ପ୍ରଶ୍ନଚିହ୍ନ ସୃଷ୍ଟି କରିଛି। ମୟୂରଭଞ୍ଜ ଉଦଳାରୁ ସନ୍ତୋଷ କୁମାର ବାଛିନୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।